ଚଳଚଞ୍ଚଳ ବାଲିଯାତ୍ରା ପଡ଼ିଆ ଆକର୍ଷଣ ସାଜିବ ଜିଆଣ୍ଡ ଫ୍ରିସ୍ବି ଓ ସୁନାମି ଦୋଳି ତିରିଶରୁ ଅଧିକ ଦୋଳିର ମଜା ନେବେ ଦର୍ଶକ। କଟକ ଐତିହ୍ୟ ବାଲିଯାତ୍ରା ପାଖେଇ ଆସୁଥିବା ବେଳେ ଦିନକୁ ଦିନ ପଡ଼ିଆ ଚଳଚଞ୍ଚଳ ହୋଇପଡ଼ୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଷ୍ଟେଜ୍ ବନ୍ଧାଠାରୁ ଆରମ୍ଭ କରି ପ୍ରସ୍ତୁତି କାମ ମଧ୍ୟ ଜୋରସୋରରେ ଚାଲିଛି। ଏଥର ମେଳାରେ ଆକର୍ଷଣ ସାଜିବ ଜିଆଣ୍ଡ ଫ୍ରିସ୍ବି ଓ ସୁନାମି ଦୋଳି। ରାଜ୍ୟ ବାହାରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଦୋଳି ଖଞ୍ଜା କାମ ଆରମ୍ଭ କରିଦେଇଛନ୍ତି। ଏଥିରେ ବାଲିଯାତ୍ରା ପଡ଼ିଆରେ 7ଟି ସ୍ଥାନରେ 30ରୁ ଅଧିକ ଦୋଳି ପଡ଼ିବ, ଯେଉଁଥିରେ ରାମଦୋଳି, ଟୟ ଟ୍ରେନ୍, ଡିସ୍କୋ ଓ ଟୋରା ଟୋରା, ଡ୍ରାଗନ୍, ବ୍ରେକ୍ ଡ୍ୟାନ୍ସ ଆଦି ଦୋଳି ସମେତ ଆକର୍ଷଣୀୟ ଭାବେ ସୁନାମି ଓ ଜିଆଣ୍ଡ ଫ୍ରିସ୍ବି ଦୋଳିର ମଜା ନେବେ ଦର୍ଶକ। ସୁନାମିରେ 24 ଜଣ ଲୋକ ବସିବେ। ତା'ର ଆଗରୁ ଯେତେବେଳେ ରେଞ୍ଜର ଲାଗିଥିଲା ଯେଉଁଭଳିଆ ମୁଭମେଣ୍ଟ ହେଉଥିଲା ତା'ଠୁ ବହୁତ ଭଲ ମୁଭମେଣ୍ଟ ସୁନାମିରେ ରହୁଛି। ଆଉ ସୁଇଙ୍ଗ ଟାୱାରରେ ସେମ୍ ରେଞ୍ଜର ଭଳିଆ କିନ୍ତୁ ଟିକିଏ ଅଲଗା ଡିଫରେଣ୍ଟ ଲୁକ୍ ଆସିବ, ତା ଦେହରେ ଲୋକ ବହୁତ ଏନ୍ଜୟ କରିବେ ବୋଲି ଆମେ ଆଶା ହୋଇଥିବ। କମସେ କମ 30-35 ଦୋଳି ଦୋଳି ପଡ଼ୁଛି। ଆଉ ମୁଖ୍ୟ ଦୋଳି ଅଛି ବାଲିଯାତ୍ରା ପ୍ରଥମ ଥର ପାଇଁ, ଓଡ଼ିଶାରେ ବି ପ୍ରଥମ ଥର ପାଇଁ ସୁନାମି ଗୋଟେ ଆସୁଛି, ଆଉ ଗୋଟେ ସିଙ୍ଗିଲ୍ ଟାୱାର ଆସୁଛି। ଆଉ ଗୋଟେ ଗୋଟେ ମାଲିକଙ୍କର ସବୁ 5-6 ଲେଖା ଦୋଳି, 35 ଭିତରେ ଦୋଳି ଲାଗିବ। ଟୋଟାଲି 7 ପ୍ଲଟ ଦୋଳି ନେଇଛୁ, 7 ଜାଗାରେ ଲାଗିବ। ଚଳିତ ବର୍ଷ ବାଲିଯାତ୍ରା ଉଦ୍ଘାଟନ ଉତ୍ସବକୁ ଭବ୍ୟ ଢଙ୍ଗରେ ଆୟୋଜନ କରିବା ପାଇଁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। କଟକ ଇନ୍ କଟକ ପାଭିଲିୟନ ଭିତରେ ଏକ ସାଉଥ୍ ଇଷ୍ଟ ପାଭିଲିୟନ କରାଯାଇଛି, ଯେଉଁଠି ଓଡ଼ିଶା ବାଣିଜ୍ୟ ସମ୍ପର୍କରେ ଝଲକ ଦେଖିବାକୁ ମିଳିବ। ଏ ବର୍ଷ ଗୋଟେ ସାଉଥ୍ ଇଷ୍ଟ ପାଭିଲିୟନ ରହିବ ଆମର, ଯେଉଁଠିକି ଯେଉଁ ବି ବାହାରୁ ଡିଗ୍ନିଟାରିଜ୍ ଆସିବେ ତ ସେ ପାଭିଲିୟନରୁ ଯାଇକି ଦେଖିବେ କି ଓଡ଼ିଶାର ଅର୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସ ଯେଉଁ ଅଛନ୍ତି ତାଙ୍କ ଭିତରେ କେମିତି ଭଲ ସମ୍ପର୍କ ଥିଲା, ତାଙ୍କ କ'ଣ କ'ଣ ଇନ୍ଫ୍ଲୁଏନ୍ସ ଇଚ୍ ଅଦର୍କୁ କରିଛନ୍ତି, ତ ଏସବୁ ଜିନିଷ ଆମର ହୋଇଯାଇଛି। ବାଲିଯାତ୍ରାକୁ ଅଳ୍ପ ଦିନ ଥିବାବେଳେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମଧ୍ୟପ୍ରଦେଶ ଓ କଲିକତାରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଟ୍ରକ୍ରେ ଜିନିଷ ଆଣି ପଡ଼ିଆରେ କାର୍ଯ୍ୟ ଆରମ୍ଭ କରିଛନ୍ତି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।